ପରୋପକାର କଲେ କି ଲାଭ ମିଳେ। ଥରେ ଗୋଟିଏ ଫଳ ଦୋକାନରେ ଜଣେ ଗରାଖ ଯାଇ ପହଞ୍ଚିଗଲେ। ଫଳ ଦୋକାନୀ ଭାଇନା କହିଲେ, "ଭାଇନା, ନମସ୍କାର।" ଫଳ ଦୋକାନୀ ଭାଇନା ମଧ୍ୟ କହିଲେ, "ନମସ୍କାର।" ନା, "ଭାଇନା, ମୁଁ କିଛି ଫଳ ନେବି।" ନା, "କହୁନ, କଣ ଫଳ ନବ?" ନା, "ଆପେଲ କେଜି କେତେ?" ନା, "ଆପେଲ କେଜି 150 ଟଙ୍କା।" "ଆଉ କମଳା କେଜି?" ନା, "କମଳା କେଜି 100 ଟଙ୍କା।" "ଆଉ କଦଳୀ ଡର୍ଜନ?" ନା, "କଦଳୀ ଡର୍ଜନ 60 ଟଙ୍କା।" ଏଇ ଫଳ ଦୋକାନୀ ଭାଇନାଙ୍କ ସହିତ ଗରାଖଙ୍କର କଥୋପକଥନ ମଧ୍ୟରେ ଗୋଟିଏ ମାଉସୀ ଆସି ପହଞ୍ଚିଗଲେ। ମାଉସୀ କହିଲେ, "ପୁଅରେ, ଆପେଲ କେଜି କେତେ?" ନା, "ମାଉସୀ, କଣ ନବ କହୁନ?" ନା, "ମୋର କିଛି ଫଳ ନବାର ଅଛି।" ନା, "ଦିଅ, ପଇସା ଦିଅ।" ମାଉସୀ 50 ଟଙ୍କା ବଢେଇ ଦେବେ। ଆଉ ଆପଣ ବିଶ୍ୱାସ କରିବେନି, 3-4 କେଜିର ଫଳ ଗୋଟିଏ ପଲିଥିନରେ ପୁରେଇ ଦେଇ ମାଉସୀକି ଦେଇଦେଲେ। ଆଉ ମାଉସୀ ମଧ୍ୟ ଆନନ୍ଦ ମନରେ ଚାଲିଗଲେ। ଏଇ ସମୟରେ ଗରାଖ ଭାଇନା ଦେଖୁଥାଏ, ପଚାରିଲେ, "ହେ ଦୋକାନୀ ଭାଇନା, ଆପଣ ତ ବହୁତ ଠକ ନା କଣ? ମତେ ଏବେ କହୁଥିଲେ ଏତେ ଫଳର ରେଟ୍ ଅଛି, କିନ୍ତୁ ଏ ମାଉସୀକୁ ତୁମେ 50 ଟଙ୍କାରେ ଏତେ କେମିତି ଫଳ ଦେଲ?" ଏ କଥା ଶୁଣି ଫଳ ଦୋକାନୀ ଭାଇନା ଯାହା କହିଲେ, ଆମେ ସମସ୍ତଙ୍କର ଶୁଣିବାର କଥା। ଫଳ ଦୋକାନୀ ଭାଇନା ଜଣକ କହିଲେ, "ହେ ଗରାଖ ଭାଇ, ଇଏ ବୁଢୀ ମାଉସୀର କେହି ନାହାନ୍ତି। ଏକାକୀ ଜୀବନ ଯାପନ କରୁଛି। ପ୍ରତ୍ୟେକ ଦିନ କିଛି ଫୁଲ ତୋଳି ଆଣି ମନ୍ଦିର ପିଣ୍ଡାରେ ବିକେ। ଯୋଉ 10-20 ଟଙ୍କାର ଫୁଲ ବିକେ, ସେଇଥିରେ ସେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରେ। ଇଏ ମାଉସୀର କେହି ନାହାନ୍ତି। ମୁଁ ଚେଷ୍ଟା କରେ, ମାଉସୀର ତ କେହି ନାହାନ୍ତି, ମୁଁ ଟିକେ ସାହାଯ୍ୟ କରିବି। ମୁଁ ଯେତେ ଥର, ଅନେକ ଥର ପଇସା ଯାଚିଛି, କିନ୍ତୁ ମାଉସୀ ହଉଛନ୍ତି ସ୍ୱାଭିମାନ, କେବେ ମଧ୍ୟ ପଇସା କାହାରି ପାଖରୁ ନିଅନ୍ତିନି। ଯେତିକି ଫୁଲ ବିକନ୍ତି, ସେତିକି ପଇସାରେ ନିଜର ଜୀବନ ନିର୍ବାହ କରିବାକୁ ଚେଷ୍ଟା ଓ ଚିନ୍ତା କରନ୍ତି। କିନ୍ତୁ ଆପଣ ଜାଣିଲେ ଆହ୍ଲାଦିତ ହେବେ, ଯେଉଁଦିନ ମାଉସୀ ମୋ ଫଳ ଦୋକାନରୁ 20 ଟଙ୍କାର ଫଳ ନିଏ ଆଉ ମୁଁ 20 ଟଙ୍କା ବଦଳରେ 50 ଟଙ୍କା ତାକୁ ଅଧିକ ସାହାଯ୍ୟ କରେ, ସେଇଦିନ ମୋ ଦୋକାନରେ 10,000 ଉର୍ଦ୍ଧ୍ୱ ଟଙ୍କାର ଫଳ ବିକ୍ରି ହୁଏ। ମୁଁ ଅପେକ୍ଷା କରିଥାଏ, ମାଉସୀ କୋଉଦିନ ମୋ ଦୋକାନରୁ ଟିକେ ଫଳ ନିଅନ୍ତାନି କି, ମୁଁ ସେ ଫଳ ଦବା ବାହାନାରେ ମାଉସୀକି ଟିକେ ସାହାଯ୍ୟ କରନ୍ତି ଆଉ ମୋ ଦୋକାନରୁ ଅଧିକ ବେପାର ହୁଅନ୍ତା। ଆଜି ମାଉସୀ ଆସି ପହଞ୍ଚି ଗଲାନି ତ ମୁଁ ଜାଣିଛି ମୋ ଦୋକାନରେ ଆଜି ଅନେକ ଫଳ ବିକ୍ରି ହବ।" ଏ କଥା ଶୁଣି ଗରାଖ ଭାଇନା କହିଲେ, "ସତ ନା?" "ହଁ, ସତ। ଭଗବାନ ସେଇ ଲୋକକୁ ସାହାଯ୍ୟ କରନ୍ତି, ଯାହାର ହାତ ଦୀନ ଦୁଃଖୀ ଦରିଦ୍ର ମାନଙ୍କ ମୁଣ୍ଡରେ ଥାଏ। ଯୋଉ ମଣିଷ ଜଗତର କଲ୍ୟାଣ କଥା ଚିନ୍ତା କରେ, ପରର ଉପକାର କଥା ଚିନ୍ତା କରେ, ଭଗବାନ ତା କଥା ଚିନ୍ତା କରନ୍ତି। ଭଗବାନ ସବୁବେଳେ ସେଇ ମଣିଷକୁ ସାହାଯ୍ୟ କରନ୍ତି, ଯୋଉ ମଣିଷ ସବୁବେଳେ ଦୁଃଖୀ ଦୀନ ଦରିଦ୍ର ମାନଙ୍କର ସେବା କଥା ଚିନ୍ତା କରେ। ଯେମିତି ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି, ଏଇ ବର୍ଷ ସବୁ ଫଳ ଖାଇଗଲ, ମତେ ପାଣି ଜମା ଦଉନ, ମୁଁ ଆଉ ଫଳ ଦେବିନି? ଟେକା ମାଡ଼ ଖାଇସାରିଲା ପରେ ମଧ୍ୟ ଗଛ ଆମକୁ ଫଳ ଦଉଛି। ପରୋପକାରାୟ ଦୁଗ୍ଧନ୍ତି ଗାବଃ, ଗୋମାତା ମଧ୍ୟ କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି, ଏ ବର୍ଷ ସବୁ କ୍ଷୀର ଖାଇଗଲ, ମତେ ନଡା କୁଟା ଘାସ ଦଉନ, ମୁଁ ଆଉ କ୍ଷୀର ଦେବିନି? ପରୋପକାରାୟ ବହନ୍ତି ନଦ୍ୟଃ, ନଈ ବହୁଛି ପରର ଉପକାର ପାଇଁ। ନଈ କେବେ କହୁଛି, 10 ଟ୍ରିପି ବାଲି ନେଇଗଲ, 10ଟା ବନ୍ଧ ବାନ୍ଧିଦେଲ, ମୁଁ ଆଉ ବହିବିନି? ତେଣୁକରି ବେଦ କହୁଛନ୍ତି, ପରୋପକାରାୟ ଇଦମ ଶରୀରମ। ଇଏ ଶରୀର ସର୍ବଦା ଜଗତର କଲ୍ୟାଣରେ, ପରର ଉପକାରରେ ଲାଗିବାର ଆବଶ୍ୟକତା ଅଛି। ସେଥିପାଇଁ ବେଦବ୍ୟାସ ଦୁଇଟା କଥା ଲେଖିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍, ପରୋପକାରାୟ ସ୍ୱର୍ଗାୟ ବା ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପୁଣ୍ୟ କଣ? ମନ୍ଦିର ଯିବା, ଚିତା ଚେତନ କାଟିବା, ଗୀତା ଭାଗବତ ପଢିବା ପୁଣ୍ୟ ନୁହେଁ। ପୁଣ୍ୟ ହଉଛି ପରୋପକାରାୟ ପୁଣ୍ୟାୟ। ତେଣୁ ହେ ସଜ୍ଜନ ମାନେ, ଆସନ୍ତୁ ଆମେ ସମସ୍ତେ ଜଗତର କଲ୍ୟାଣ ପାଇଁ, ପରର ଉପକାର ପାଇଁ ସବୁବେଳେ ସମର୍ପିତ ହେବାର ଆବଶ୍ୟକତା ଅଛି। କେବଳ ସମାଜରେ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ଯାଇ ସମାଜ ବଦଳିବ। ତେଣୁକରି ଆସନ୍ତୁ, କେବଳ ଟଙ୍କା ଦେଇ ଡରେଇ ଧମକେଇ ଆମେ ଅନ୍ୟକୁ କିଣି ପାରିବା, ଜିଣି ପାରିବାନି। ଅନ୍ୟର ହୃଦୟକୁ ଜିଣିବା ପାଇଁ ହେଲେ କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦରକାର। ତ ମଣିଷ ଜୀବନ ସେତେବେଳେ ସାର୍ଥକ ହବ, ଯେତେବେଳେ ଅମୃତମୟ ମଣିଷ ଶରୀର, ଦୁର୍ଲଭ ମଣିଷ ଶରୀର ପରର ଉପକାର ଲାଗିବ, ଜଗତର କଲ୍ୟାଣରେ ଲାଗିବ। ସେତେବେଳେ ଯାଇ ଏ ଦୁର୍ଲଭ ମଣିଷ ଜନ୍ମ ସାର୍ଥକ ହେବ। ତେଣୁ ଏ ସଜ୍ଜନ ମାନେ, ଆପଣଙ୍କୁ ଏ ବାବାଜୀର ବିନମ୍ର ନିବେଦନ, ସମସ୍ତେ ଚେଷ୍ଟା କରିବା ଦୀନ ଦୁଃଖୀ ଦରିଦ୍ର ତଥା ପରର ଉପକାରରେ ଲାଗିବା ପାଇଁ। ଯେତେବେଳେ ଶରୀର ପରର ଉପକାର ଲାଗିବ, ସେତେବେଳେ ଆପଣ ଜାଣିବେ ଏ ଅମୃତମୟ ମଣିଷ ଜନ୍ମ